ନା ନା ସିଏ ଜାଣିଛନ୍ତି, ଆମେ ତ ସେଲ୍ସ ପର୍ସନ୍ କହିପାରିବୁ ଆଜ୍ଞା। ଏଇଟାର ମାଲିକ କିଏ କିଏ ଥିଲେ, ଆପଣ ସେଲ୍ସ ଥିଲେ ମାଲିକ କିଏ କିଏ କହିପାରିବେ? ହେମନ୍ତ ବେହେରା, ହେମନ୍ତ ବେହେରା ଆଜ୍ଞା। ଟିକେ ଅବଜେକ୍ଟ ସ୍ପଷ୍ଟ ଭାବରେ କୁହନ୍ତୁ କିଏ ମାଲିକ? ମାଛ ଖାଇବ ଇଲିଶି ଆଉ ଚାକିରି କରିବ ପୋଲିସି। ଆଜ୍ଞା ହଁ, ବୋଧହୁଏ ଏ ଓଡ଼ିଆ ଢଗ କଥା ଆପଣ ଭୁଲି ଯାଇଥିଲେ, କିନ୍ତୁ ଏ ଦୃଶ୍ୟ ଦେଖିଲେ ଆପଣ ବି କହିବେ ଓଡ଼ିଆ ଢଗରେ ଦମ୍ ଅଛି। ସୋଫା ସେଟ୍ 2 ଲକ୍ଷ, ଡାଇନିଂ 3 ଲକ୍ଷକୁ ଶାଗୁଆନ କାଠରେ ତିଆରି ହେଉଛି ଝୁଲଣ, ଯାହା 5 ଲକ୍ଷ। ଆଉ ଶାଳ ପିଆଶାଳରେ ବକ୍ସ ପ୍ୟାଟର୍ନ ପଲଙ୍କ ଦେଖିଲେ ଆପଣଙ୍କର ତ ହୋସ୍ ଉଡ଼ିଯିବ। ଖାଲି ସେତିକି ନୁହେଁ, ଆଖି ପାଉନଥିବା ଏ ଦାମି ଆସବାବପତ୍ର ଦୋକାନର ମାଲିକ କିଏ ଜାଣିଛନ୍ତି? ନିକଟରେ ବେଆଇନ ବାର୍ ଖୋଲିବା ଅଭିଯୋଗରେ ଚାକିରିରୁ ବହିଷ୍କୃତ ହୋଇ ଗିରଫ ହୋଇଥିବା ଜଣେ କନେଷ୍ଟବଳ ପ୍ରସନ୍ନ ପିଠା, ମନୀଷ ମୃତ୍ୟୁ ମାମଲା ଲିଙ୍କରେ ଲାଇସେନ୍ସ ନଥାଇ ମଦ ବିକିବା, ବାର୍ ଗାଲ ନଚେଇବା ନେଇ ସାମ୍ନାକୁ ଆସିଥିଲେ ଏହି କନେଷ୍ଟବଳ। ଆଉ ପ୍ରସନ୍ନଙ୍କ ଗିରଫ ପରେ ଆଜି ଭୋର ସମୟରେ ପ୍ରସନ୍ନଙ୍କ ଘର ସମେତ ସରକାରୀ ବାସଭବନ ଓ 3ଟି ସ୍ଥାନ ମିଶାଇ ମୋଟ 5ଟି ସ୍ଥାନରେ ରେଡ୍ ମାରିଛି ଭିଜିଲାନ୍ସ। ପ୍ରସନ୍ନଙ୍କ ଘରୁ କିଛି ଟଙ୍କା ଆଉ କାଗଜପତ୍ର ସହ ଗୋଟିଏ ଦାମୀ କାର୍ ଏବଂ ବାର୍ ଓ ଫର୍ଣ୍ଣିଚରରୁ ଭିଜିଲାନ୍ସକୁ ମିଳିଛି କୋଟି କୋଟି ଟଙ୍କାର ସମ୍ପତ୍ତି। 5ଟା ଜାଗାରେ ରେଡ୍ ହେଉଛି ହେଲା ସାର୍, ଠିକ୍, ଥ୍ୟାଙ୍କ ୟୁ ସାର୍। କେଉଁ କେଉଁ ଜାଗାରେ ସାର୍? ସେ ଅଲରେଡ଼ି ଦିଆହେଇଛି ଆପଣଙ୍କୁ, ହ୍ୱାଟ୍ସଆପ୍ରେ ପଠାଇଛି ହେଲା। ଶୋରୁମ୍ରେ ଦାମୀ ଫର୍ଣ୍ଣିଚର, କୋଟି କୋଟି ଟଙ୍କାର ଜମି ବାଡ଼ି ଓ ସମ୍ପତ୍ତି। ଭିଜିଲାନ୍ସ ରେଡ୍ କରୁଥିବା ଫର୍ଣ୍ଣିଚର ଶୋରୁମ୍ ଜାଗାର ଦାମ 10 କୋଟି ଟଙ୍କାରୁ ଅଧିକ ହେବ। ଖାଲି ସେତିକି ନୁହଁ, କେବଳ ବିଲ୍ଡିଂର ଦାମ 2 କୋଟି ଟଙ୍କାରୁ ଉର୍ଦ୍ଧ ହେବ। ତେବେ ପ୍ରସନ୍ନଙ୍କ ନାଁରେ ଯଦି କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା କଥା ଭିଜିଲାନ୍ସ ସାମ୍ନାକୁ ଆଣେ, ତେବେ ଜଣେ କନେଷ୍ଟବଳ ଏତେ ଟଙ୍କା ସମ୍ପତ୍ତିର ମାଲିକ କେମିତି ହେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। କୋଟି କୋଟି ଟଙ୍କା ସାମ୍ରାଜ୍ୟର ବାସା ସାଜିଥିଲେ ଏକ୍ସ କନେଷ୍ଟବଳ ପ୍ରସନ୍ନ ବେହେରା। ନେତା ଆସୁଥିଲେ, ମନ୍ତ୍ରୀ ଆସୁଥିଲେ, କେବଳ ନେତା ମନ୍ତ୍ରୀ ନୁହନ୍ତି, ସରକାରୀ ବାବୁ ବି ଆସୁଥିଲେ। ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଅଧା ଦାମ୍ରେ ବହି ଦେଉଥିଲେ, ଆଉ ସେ ଏସବୁ ପ୍ରତିବଦଳରେ ପ୍ରସନ୍ନଙ୍କୁ ମିଳୁଥିଲା ସୁବିଧା ସହଯୋଗ। ପ୍ରସନ୍ନ ଠୁଳ କରୁଥିଲେ କୋଟି କୋଟି ଟଙ୍କା। ଅନ୍ୟପଟେ ଭିଜିଲାନ୍ସ ରେଡ୍ ବେଳେ ଭିଜିଲାନ୍ସକୁ ସମ୍ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗ କରିଛନ୍ତି ପ୍ରସନ୍ନଙ୍କ ପରିବାର। ଆପଣ କିଛି କହିଲେ? ମୋବାଇଲ ଆପଣ କିଛି କହିଲେ? ସେମାନେ ଆପଣ ଭିଜିଲାନ୍ସକୁ ସାହାଯ୍ୟ କଲେ, ଭିଜିଲାନ୍ସ ଯାହା ଡକ୍ୟୁମେଣ୍ଟ ମାଗିଲେ ଆପଣ ମାଗିଲେ ଦେଲେ, ଯେ ବର୍ତ୍ତମାନ ଆପଣଙ୍କ ସ୍ୱାମୀ ଆପଣ କ'ଣ ନିର୍ଦ୍ଦୋଷ ନା କିଛି ଦୋଷ କରିଛନ୍ତି ବୋଲି ଆପଣ କହୁଛନ୍ତି? ନା ନା ସିଏ ଜାଣିଛନ୍ତି, ଆମେ ତ ସେଲ୍ସ ପର୍ସନ୍ କହିପାରିବୁ ଆଜ୍ଞା। ଏଇଟାର ମାଲିକ କିଏ କିଏ ଥିଲେ, ଆପଣ ସେଲ୍ସ ଥିଲେ ମାଲିକ କିଏ କିଏ କହିପାରିବେ? ହେମନ୍ତ ବେହେରା, ହେମନ୍ତ ବେହେରା ଆଜ୍ଞା। ଟିକେ ଅବଜେକ୍ଟ ସ୍ପଷ୍ଟ ଭାବରେ କୁହନ୍ତୁ କିଏ ମାଲିକ? ସରୁନି ସମ୍ପତ୍ତି, ସରୁନି ତାଲିକା। ଅନ୍ୟପଟେ ଭିଜିଲାନ୍ସ ରେଡ୍ କରିଥିବା ଫର୍ଣ୍ଣିଚର ଦୋକାନରେ ଥିବା ଦାମୀ ଫର୍ଣ୍ଣିଚରର ମୂଲ୍ୟାୟନ କରିବା ପାଇଁ ବନ ବିଭାଗ ଓ ବୃତ୍ତିଗତ ଫର୍ଣ୍ଣିଚର ମିସ୍ତ୍ରୀଙ୍କର ସହଯୋଗ ଲୋଡ଼ିଛି ଭିଜିଲାନ୍ସ। ତେବେ ଭିଜିଲାନ୍ସ ରେଡ୍ କରି ସାମ୍ନାକୁ ଆଣିଥିବା କୋଟି କୋଟି ଟଙ୍କାର ସମ୍ପତ୍ତିର ମାଲିକ ପ୍ରସନ୍ନ ନା ଆଉ କିଏ, ତାହା ଆଗାମୀ ସମୟରେ ଭିଜିଲାନ୍ସ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସଞ୍ଜୀବ ମହାନ୍ତିଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।